କି ହ୍ୟାଲୋ, ହାଇ, ନମସ୍କାର। ଆଉ କିଛି ନୂଆ କଥା ସହିତ ମୁଁ ବିଭୂତି ଆପଣଙ୍କ ସହ। ପ୍ରତାରଣା କରିବାକୁ ହେଲେ ମଧ୍ୟ କୃଷ୍ଣଙ୍କ ପରି ଗୋଟେ ଚରିତ୍ର ନିହାତି ରହିବା ଆବଶ୍ୟକ, ନଚେତ୍ ସମସ୍ତ କୌଶଳ ବ୍ୟବହାର କରି ମଧ୍ୟ ଧର୍ମକୁ ରକ୍ଷା କରାଯାଇପାରିବ ନାହିଁ। ଗୋଟେ ବହୁତ ପୁରୁଣା କାହାଣୀ। ଗୋଟେ ରାଜ୍ୟ ଥିଲା, ସମୃଦ୍ଧ, ଶକ୍ତିଶାଳୀ, କିନ୍ତୁ ଭିତରୁ ଭାଙ୍ଗି ପଡ଼ିଥିଲା। ସେଠିକାର ରାଜା ବହୁତ ନ୍ୟାୟବାନ ଥିଲେ, କିନ୍ତୁ ତାଙ୍କର ସାନ ଭାଇ ରାଜକୁମାର ନରେଶ ବହୁତ ଚତୁର ଥିଲେ। ନରେଶ ଅନୁଭବ କରୁଥିଲେ କି ସିଧାସଳଖ ଭାବରେ କାର୍ଯ୍ୟ କରି ରାଜ୍ୟ ହାସଲ କରାଯାଇପାରିବ ନାହିଁ, ଟିକିଏ ଛଳନା ନିହାତି ଆବଶ୍ୟକ। ସେ ପ୍ରାୟତଃ କହୁଥିଲେ କି ଦେଖ, କୃଷ୍ଣ ମଧ୍ୟ ଯୁଦ୍ଧରେ ଠକିଥିଲେ, ତେବେ ମୁଁ କାହିଁକି କରିପାରିବି ନାହିଁ? ରାଜା ନୀରବ ରହୁଥିଲେ, କିନ୍ତୁ ରାଜ୍ୟର ରାଜଗୁରୁ ସବୁବେଳେ ଗୋଟିଏ କଥା କହୁଥିଲେ କି ପୁତ୍ର, କୃଷ୍ଣ ଠକିଥିଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସ୍ୱାର୍ଥ ନୁହେଁ, ଧର୍ମ ଉପରେ ଆଧାରିତ ଥିଲା। ଗୋଟେ ଦିନ ଖବର ଆସିଲା କି ତାଙ୍କ ପଡ଼ୋଶୀ ରାଜ୍ୟ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲା। ଦରବାରରେ ଆତଙ୍କ ବ୍ୟାପିଗଲା। ରାଜା କହିଲେ କି ଆମେ ସେମାନଙ୍କୁ ଗୋଟେ ମିଥ୍ୟା ବାର୍ତ୍ତା ପଠାଇବା ଯେ ଆମର ସେନା ଦୁର୍ବଳ ଏବଂ ଯୁଦ୍ଧ କରିବାକୁ ଅକ୍ଷମ। ସେମାନେ ଏହା ଭାବି ଆରାମ କରିବେ ଏବଂ ଆମେ ଏକ ଅଚାନକ ଭାବରେ ଆକ୍ରମଣ କରିବା। ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ। ରାଜଗୁରୁ କହିଲେ କି ରଣନୀତି ଭୁଲ ନୁହେଁ, କିନ୍ତୁ ଉଦ୍ଦେଶ୍ୟ କ'ଣ? ରାଜା କହିଲେ, ଉଦ୍ଦେଶ୍ୟ ହେଉଛି ବିଜୟ। ଯୋଜନା କାର୍ଯ୍ୟକାରୀ ହେଲା, ଯୁଦ୍ଧ ହେଲା ଏବଂ ରାଜ୍ୟ ବି ଜିତିଗଲା। ସମସ୍ତେ ରାଜାକୁ ପ୍ରଶଂସା କଲେ। ସେ ଭାବିଲେ, ଦେଖନ୍ତୁ ପ୍ରତାରଣା କେମିତି କାମ କରେ। କିଛି ମାସ ପରେ ଜଣେ ବ୍ୟବସାୟୀ କାନ୍ଦି କାନ୍ଦି ଦରବାରକୁ ଆସିଲେ। ମହାରାଜ, ରାଜକୁମାର ମୋତେ ବ୍ୟବସାୟରେ ମୋତେ ଠକିଦେଲେ। ସେ ମିଥ୍ୟା ପ୍ରତିଶ୍ରୁତି ଦେଇ ଜମି ନେଇଥିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା କହିଲେ, ଏହା ରାଜ୍ୟର ସର୍ବୋତ୍ତମ ସ୍ୱାର୍ଥରେ ଥିଲା। ପ୍ରଥମ ଥର ପାଇଁ ରାଜଗୁରୁ କଠୋର ସ୍ୱରରେ କହିଲେ, ଯୁଦ୍ଧର ପ୍ରତାରଣା ଧର୍ମକୁ ରକ୍ଷା କରିବା ପାଇଁ ଥିଲା, କିନ୍ତୁ ତମେ ଯେଉଁ ବ୍ୟବସାୟର ଜମି ଠକି ନେଲ, ଏହି ପ୍ରତାରଣା କାହା ପାଇଁ? ରାଜ୍ୟ ପାଇଁ ନା ତୁମର ଅହଙ୍କାର ପାଇଁ? ରାଜା ବି ରାଗି କରି ଚାଲିଗଲେ। ଧୀର ସ୍ଥିର ଭାବରେ ଯେଉଁଠି ସୁବିଧା ଦେଖିବେ, ସେଠାରେ ଛଳନା ବ୍ୟବହାର କରିବା ରାଜାଙ୍କର ଗୋଟେ ଅଭ୍ୟାସ ହୋଇଗଲା। ବନ୍ଧୁ, ସୈନିକ, ବ୍ୟବସାୟୀଙ୍କ ସହିତ ମଧ୍ୟ ଲୋକମାନେ ତାଙ୍କୁ ଭୟ କରିବାକୁ ଲାଗିଲେ। ବିଶ୍ୱାସ ଭାଙ୍ଗିବାକୁ ଲାଗିଲା। ଗୋଟେ ରାତିରେ ସେହି ପଡ଼ୋଶୀ ରାଜ୍ୟ, ଯାହାକୁ ସେ ଛଳନା ଦ୍ୱାରା ପରାସ୍ତ କରିଥିଲେ, ସେ ଗୁପ୍ତ ଚୁକ୍ତିନାମା ଭଙ୍ଗ କରି ହଠାତ୍ ରାଜ୍ୟ ଉପରେ ଆକ୍ରମଣ କଲା, କାରଣ ସେମାନେ ବି ଜାଣିପାରିଥିଲେ କି ଏହି ରାଜ୍ୟ ଛଳନା ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ଏଇଥର କୌଣସି ଗୁପ୍ତ ସୂଚନା ମିଳିଲା ନାହିଁ, କୌଣସି ବ୍ୟବସାୟୀ ସାହାଯ୍ୟ କରିବାକୁ ଆସିଲେ ନାହିଁ। ସୈନିକମାନଙ୍କର ମନୋବଳ ହ୍ରାସ ପାଇଥିଲା। ରାଜ୍ୟ ପରାଜିତ ହୋଇଥିଲା। ରାଜା ଆହତ ହୋଇଥିଲେ। ରାଜା ରାଜଗୁରୁଙ୍କ ପାଖକୁ ଆସିଲେ। ଗୁରୁଦେବ, ମୁଁ ଠିକ୍ କୃଷ୍ଣଙ୍କ ପରି କଲି, ତେବେ ମୁଁ କିପରି ଭୁଲ କଲି? ରାଜଗୁରୁ ଶାନ୍ତ ଭାବରେ କହିଲେ, କୃଷ୍ଣ ଠକିଥିଲେ, କିନ୍ତୁ ପ୍ରତ୍ୟେକ ଥର ଧର୍ମକୁ ରକ୍ଷା କରିବା ପାଇଁ। ସେ ନିଜର ସ୍ୱାର୍ଥ ପାଇଁ କେବେ ବିଶ୍ୱାସଘାତକତା କରିନଥିଲେ। ତୁମେ ପ୍ରଥମେ ଧର୍ମ ପାଇଁ ଠକିଥିଲ, କିନ୍ତୁ ତାପରେ ନିଜ ଅହଙ୍କାର ପାଇଁ। ରାଜାଙ୍କ ଆଖି ଲୁହରେ ଭରିଗଲା। ତେଣୁ ପ୍ରତାରଣା କ'ଣ ସର୍ବଦା ଭୁଲ? ରାଜଗୁରୁ କହିଲେ, ନା, ଯେତେବେଳେ ଉଦ୍ଦେଶ୍ୟ ପବିତ୍ର, ପ୍ରତାରଣା ଗୋଟେ ଉପାୟ। ଯେତେବେଳେ ଉଦ୍ଦେଶ୍ୟ ସ୍ୱାର୍ଥପର ହୋଇଯାଏ, ତାପରେ ସେ ଉପାୟଟା ବିନାଶ ହେଇଯାଏ। ରାଜା ପ୍ରଥମ ଥର ପାଇଁ ବୁଝିପାରିଲେ, ସେ କୃଷ୍ଣଙ୍କ ପରି ନଥିଲେ, ସେ କେବଳ ଚତୁର ଥିଲେ। ବର୍ଷ ବର୍ଷ ପରେ ରାଜା ତାଙ୍କ ରାଜ୍ୟ ଫେରି ପାଇବା ପାଇଁ ଯୁଦ୍ଧ କରିନଥିଲେ। ସେ ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତିଲେ, ବ୍ୟବସାୟୀମାନଙ୍କୁ କ୍ଷମା ମାଗିଲେ। ସେ ସୈନିକମାନଙ୍କ ମଧ୍ୟରେ ରହୁଥିଲେ। ଧୀରେ ଧୀରେ ରାଜ୍ୟ ପୁନର୍ବାର ସ୍ଥାପନା ହୋଇଥିଲା, ଏଇଥର ଛଳନା ବିନା, କେବଳ ବିଶ୍ୱାସ ମାଧ୍ୟମରେ। ତେଣୁ ମନେ ରଖନ୍ତୁ, ଚାଲାକି ଖେଳିବା ସହଜ, ଧାର୍ମିକତାର ପଥ ଅନୁସରଣ କରିବା ବହୁତ କଷ୍ଟକର। କୃଷ୍ଣଙ୍କ ଛଳନାକୁ ସମ୍ମାନ କରାଯାଏ, କାରଣ ଏହା ସ୍ୱାର୍ଥପର ନଥିଲା। ଯଦି ଉଦ୍ଦେଶ୍ୟ ଶୁଦ୍ଧ ନୁହେଁ, ବୁଦ୍ଧି ମଧ୍ୟ ବିନାଶ ଆଡ଼କୁ ନେଇପାରେ। ତେଣୁ ତୁମେ ସର୍ବଦା ଠକିବା ପୂର୍ବରୁ ଏହା ବିଚାର କର, ତୁମେ ବିଜୟକୁ ରକ୍ଷା କରିବାକୁ ଚାହୁଁଛ ନା ତୁମର ଅହଙ୍କାରକୁ? କାରଣ ଇତିହାସ ଚାଲାକିକୁ କେବେ ମନେ ରଖେ ନାହିଁ। ଇତିହାସ ସେମାନଙ୍କୁ ମନେ ରଖେ ଯାହାର ଉଦ୍ଦେଶ୍ୟ କୃଷ୍ଣଙ୍କ ପରି।